ତମକୁ ଏଇ ଜ୍ଞାନଟା କେହି ଦେବେନି, ତମକୁ ଏଇ ଜ୍ଞାନଟା ମୁଁ ଦଉଛି। କୁହନ୍ତି ଲୋକଙ୍କ ଭୁଲରୁ ଶିଖିବା କଥା। ତମେ ମୋ ଭୁଲରୁ ଶିଖିଯାଅ। ମୁଁ ତ ଭୁଲ କରିକି ଫସି ଯାଇଛି, ତୁମେ ମାନେ ଫସନି। ଯେତିକି ମୋର ଝିଅ, ତମମାନଙ୍କୁ ହାତ ଯୋଡ଼ିକି ମୁଁ କହୁଛି, ବାହା ହୁଅ ନାହିଁ। ପ୍ରଥମ କିଛି ଦିନ ତମକୁ ଶାଢୀ, ଚୁଡ଼ି, ଶଙ୍ଖା ସିନ୍ଦୁର ସବୁ ପିନ୍ଧିତେ ଭଲ ଲାଗିବ, କିନ୍ତୁ ତାପରେ ଏଗୁଡ଼ାକୁ ଇରିଟେଟ୍ ଲାଗିବ। ମୁଁ ଆଗରୁ କହିଦଉଛି, କିଛି ସୁଖମୟ ଜିନିଷ ନାହିଁ। ତମର ଫ୍ରିଡମ୍, ତୁମର ସାଙ୍ଗସାଥି, ତୁମର ପ୍ରାଇଭେଟ ସ୍ପେସ୍ ସବୁ ପଳେଇବ। ମୁଁ କହିଦଉଛି ଧନ ମାନେ, ବାହା ହୁଅନି। ତମେ ବାସ୍ ଏମିତି ବୁଲ, ଏମିତି ଭଲରେ ରୁହ। ବାପା ମା ଘର ଠାରୁ ଆଉ କିଛି ଦୁନିଆରେ ସ୍ୱର୍ଗ ନାହିଁ। ଜାଣିବି ନାହ ତୁମେ ଯେ କହୁଛ ନା କି ଏଇଠି ରହିବିନି, ଏ ଘର, ଆଉ ଏ ଘର ରହିବିନି, କିଏ ଦିନ ବାହା ହେଇକି ଯିବି, ମରିଯିବ ତୁମେ। ଲୋ ଭାଉଜ, ଏଇ କଥାଟି ତମେ କହିଲ, କଣ ଠିକ କଲ? ନା ନା, ତମେ ଠିକ କଲ ତ? ପସି ଦିଅର ମାନଙ୍କ କଥା ଭାବିଲ ନା? ତମେ ଯେ ଡାଇରେକ୍ଟ ମନା କରିଦଉଛ ଝିଅ ମାନଙ୍କୁ, ଝିଅ ମାନେ ତମେ ବାହା ହୁଅ ନା, ବାହା ହେଇସାରିଲା ପରେ ତମେ ମରିଯିବ। ଭାଉଜ, ତମେ ତ ବଞ୍ଚିକି ଅଛ, କାହିଁକି ମରିନ, ଆଁ? ଭାଉଜ, ଏଟା ଅନ୍ୟାୟ କରୁଛ। ଦେଖ, ଆମର ବି ଗୋଟେ ମନ ଅଛି, ଆମର ଗୋଟେ ହୃଦୟ ବୋଲି କିଛି ଅଛି। ଆମେ ବି ଭାବିଛୁ ବାହା ହବୁ, କୁନି କୁନି ଛୁଆ ହବ। କାଇଁ ଆମ ସ୍ୱପ୍ନ ସହିତ ଖେଳୁଛ ତମେ, ଆଁ? ଝିଅମାନେ ଦେଖ, ଏଇଟା କିଛି ଖରାପ କଥା ନୁହେଁ। ସମସ୍ତେ ବାହା ହୁଅ, ବୁଝିଲ?